ଜଙ୍ଗଲ ଅଧିକାର ଆଇନ 2005-2006କୁ ନେଇକି ଗୋଟେ କମିଟି କରାହେଉଛି। ସେଇ ମେମ୍ବରମାନଙ୍କର ଗୋଟେ ମହାସଂଘ ଅଛି। ଆଉ ଜଙ୍ଗଲ ଅଧିକାର ଆଇନରେ କ୍ଲିଅର ଲେଖା ହେଇଛି କି ଗୋଟେ ଜଙ୍ଗଲର ଜଙ୍ଗଲ ଜାତୀୟ ଦ୍ରବ୍ୟକୁ କେମିତି ନିଜେ ସଂଗ୍ରହ କରି ଠିକ୍ ଦରରେ କେମିତି ସରକାରକୁ ବିକ୍ରି କରିପାରିବେ। ତ ସେଇ ଭିତରେ ଗୋଟେ କେନ୍ଦୁପତ୍ର ରହିଛି ଆମ ଅଞ୍ଚଳରେ ବହୁତ ପରିମାଣରେ, ଏବଂ ଏ କେନ୍ଦୁପତ୍ର ସରକାର କିଣୁଛନ୍ତି, କିନ୍ତୁ କାଠ ଆଉ ପତ୍ର ବହୁତ ରହିଯାଉଛି, ବା ଆମର ଦୂର ଦୂରାନ୍ତର ଯେଉଁ ପଡ଼ି ଅଛି ସେଇ ଲୋକମାନେ ଯେଉଁ ମାଆ ମାନେ ଅଛନ୍ତି ନେବାର ବଞ୍ଚିତ ହେଉଛନ୍ତି। ଏଇ ନିଷ୍ପତ୍ତିକୁ ଆଧାର କରି ଆମର ଗ୍ରାମସଭାର ମେମ୍ବର ମାନେ ଯେଉଁ ବ୍ଲକ ଲେଭେଲରେ ଅଛି ସମସ୍ତ ଗ୍ରାମସଭାକୁ ନେଇ ଗୋଟେ ମହାସଂଘ ଗଠନ କରି ଅଞ୍ଚଳରେ 11ଟି ଆମର ପଡ଼ି କେନ୍ଦ୍ର କରାଗଲା, ଏବଂ ମୋଟ 99 ଗାଁର ଲୋକ ଏହି ପଡ଼ି କେନ୍ଦ୍ରରେ ମୋଟ ପତ୍ର 6,19,906 ପତ୍ର ଦେଇଛନ୍ତି। କିନ୍ତୁ ଗୋଟେ ଦୁଃଖର ବିଷୟ ହେଉଛି କି ଏଥିପ୍ରତି ସରକାର ଅନୁମତି ଦେଉନାହାନ୍ତି, ପରମିସନ୍ ଦେଉନାହାନ୍ତି। ପରମିସନ୍ ଦେଖନ୍ତୁ, ମାଲକାନଗିରିରେ ପରମିସନ୍ ମିଳିଛି, ତାଙ୍କୁ ବିକି ପାରୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ବି ପରମିସନ୍ ସେଇଭଳିଆ ଗ୍ରାମସଭାକୁ ଦିଆଯାଇଛି ମାନ୍ୟତା, ସେମାନେ ବିକ୍ରି କରିପାରୁଛନ୍ତି। ଓ ଆମର କଳାହାଣ୍ଡି ପଶ୍ଚିମ ଓଡ଼ିଶାରେ ବହୁତ ଏମିତି ଗ୍ରାମସଭା ମାନଙ୍କୁ ତାଙ୍କର ଅଧିକାରଟା ମିଳିଛି, ସେମାନେ ପରମିସନ୍ ଆଣିକି ସେମାନେ ବିକି ପାରୁଛନ୍ତି। ଆଉ ଏଇ କୋରାପୁଟରେ ଚାଲିନି, କିନ୍ତୁ ଆମେ ଲଢ଼େଇ କରୁଛୁ ଯେ ଅଲଗା ମାନେ ଆମର ଜିଲ୍ଲାମାନଙ୍କୁ ଯେମିତି ପରମିସନ୍ ମିଳିଛି, ଆମର ବି ସେମିତି ଯଦି ପରମିସନ୍ ମିଳନ୍ତା, ଆଗାମୀ ଦିନରେ ମାଆମାନଙ୍କର ଯେଉଁ ଜୀବନ ଜୀବିକା ସୁଦୃଢ଼ ହେଇପାରିଥାନ୍ତା। ଆଉ ସେମାନେ ବି 4 ଟଙ୍କା ଦରରେ ପତ୍ରକୁ ବିକି ପାରିଥାନ୍ତେ, ଆଉ ଠିକ୍ ଦରରେ ସେମାନେ ପଇସା ବି ପାଇଥାନ୍ତେ। ମୁଖ୍ୟମନ୍ତ୍ରୀ ଆମେ ଯେଉଁ ଦାବିପତ୍ର ଦେଇଛୁ, ମୁଖ୍ୟମନ୍ତ୍ରୀ କହିଲେ ମୁଁ ଠିକ୍ ଅଛି, ସେଇ ଜିନିଷକୁ ମୁଁ ତୁରନ୍ତ ତଦାରଖ କରିବି, ଆଉ ତା'ର ମୁଁ ମାନେ ସମାଧାନ କରିବାର ମୁଁ ବାଟ କରିବି, କିନ୍ତୁ 2-4 ଦିନ ମୋତେ ସମୟ ଲାଗିବ ବୋଲି କଥା ଦେଇଛନ୍ତି।